ଆଜିର ଭିଡ଼ିଓରେ ଆମେ କଥା ଲାଗିବା ମୋର ଗୋଟେ ପେସେଣ୍ଟ ରୋହନ ବିଷୟରେ, ଯାହାର ଲିଭରଟା ସେ ଜାଣି ନପାରିଲା ଏବଂ ଧୀରେ ଧୀରେ ପୁରା ଖରାପ ହୋଇଗଲା। ସେ ଭାବୁଥିଲା ମୁଁ ତ ମଦ ପିଉନି, ମୋ ଲିଭରକୁ କାହିଁ ଖରାପ ହେବ। ତ ଯଦି ଆପଣ ବି ଏମିତି ଭାବୁଛନ୍ତି କି ଆପଣ ତ ମଦ ପିଉନାହାନ୍ତି, ଆପଣଙ୍କ ଲିଭର କାହିଁ ଖରାପ ହେବ, ତ ଆଜିର ଭିଡ଼ିଓ ଦେଖିବାଟା ବହୁତ ଜରୁରୀ ଆପଣଙ୍କ ପାଇଁ। ଆଜିର ଭିଡ଼ିଓରେ ଆମେ କଥା ଲାଗିବା ଗୋଟେ ନୂଆ ଡିଜିଜ୍ ବିଷୟରେ, ଯାହାକୁ କହୁଛନ୍ତି NAFLD କିମ୍ବା ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ଡିଜିଜ୍, ଯାହାକୁ ସର୍ଟରେ ଆମେ ଫ୍ୟାଟି ଲିଭର ବି କହୁ, ଯାହାର କାରଣ ଆଲକୋହଲ ହୋଇନଥାଏ। ମାନେ ଏଇଟା ସାଧାରଣ ଲୋକ ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ମଦ ପିଉନାହାନ୍ତି, ତାଙ୍କର ବି ଲିଭର ଖରାପ କରିପାରେ। ତ ଆଜିର ଭିଡ଼ିଓଟା ଦେଖିବାଟା ଆପଣଙ୍କ ପାଇଁ ବହୁତ ବେଶୀ ଜରୁରୀ। ଆପଣ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଏବଂ ବୁଝନ୍ତୁ କେମିତି ଆପଣଙ୍କ ଲିଭର ବିନା ମଦରେ ବି ଖରାପ ହୋଇପାରେ। ତ ଆସନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ମୁଁ ହେଉଛି ଡକ୍ଟର ଏସ୍କେଲାଟ, ମୁଁ ଜଣେ ମେଡିସିନ୍ ଏବଂ ଡାଇବେଟିସ୍ ସ୍ପେଶାଲିଷ୍ଟ, ଏବଂ ଆପଣ ଦେଖୁଛନ୍ତି ଚ୍ୟାନେଲ ପେସେଣ୍ଟ ଏଜୁକେସନ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଏବଂ ଯଦି ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ପସନ୍ଦ ଆସେ ତାକୁ ଲାଇକ୍ ବି କରିଦେବେ, ନିଜର ଫ୍ରେଣ୍ଡସ ଆଣ୍ଡ ଫ୍ୟାମିଲି ସାଙ୍ଗରେ ଏହାକୁ ସେୟାର ବି କରିଦେବେ। କିଛି କ୍ୱେଶ୍ଚିନ୍ ମନରେ ରହିଗଲେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତ ଆସନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ତ ଫ୍ୟାଟି ଲିଭରଟା କ'ଣ? ତ ଯେମିତି ଆପଣ ନାଁରୁ ହିଁ ଜାଣିପାରିବେ, ଫ୍ୟାଟି ଲିଭର ମାନେ ଲିଭରରେ ଫ୍ୟାଟ ବହୁତ ବେଶୀ ଜମା ହୋଇଗଲା। ତ ଆପଣ ପଚାରିବେ, ସାର୍ ଫ୍ୟାଟ ଜମା ହେଲେ ହେଉ, ଆମର ତ ଏତେ ଫ୍ୟାଟ ଅଛି, ଲିଭରରେ ଜମା ହୋଇଗଲେ କ'ଣ ହେବ? ତ ଆସନ୍ତୁ ବୁଝିବା କ'ଣ ହେବ। ଲିଭରରେ ଯେତେବେଳେ ଫ୍ୟାଟ ଜମା ହେବାର ଆରମ୍ଭ ହୁଏ, ସେଇଟା ଖାଲି ସେଇ ଷ୍ଟେଜ୍ ଯାଏ ରହେନି, ଧୀରେ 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 ବଢ଼ିକି ଲିଭରଟାକୁ ପୁରାପୁରି ଡ୍ୟାମେଜ୍ କରିଦିଏ। ତ ୟାର କେତେଟା ଷ୍ଟେଜ୍ ଅଛି, ଆସନ୍ତୁ ଗୋଟେ ପେସେଣ୍ଟ ଲାଙ୍ଗୁଏଜ୍ରେ ଆମେ ବୁଝିବା କି ଏଇ ଷ୍ଟେଜ୍ ଗୁଡ଼ାର ଇମ୍ପୋର୍ଟାନ୍ସ କ'ଣ। ତ ସବୁଠାରୁ ଫାର୍ଷ୍ଟ ଷ୍ଟେଜ୍ ଅଛି ଫ୍ୟାଟି ଲିଭର, ଯେଉଁଥିରେ ଆପଣଙ୍କ ଲିଭରରେ କେବଳ ଫ୍ୟାଟ ଜମା ରହିବ, ଏଟା ଲିଭରକୁ ଡ୍ୟାମେଜ୍ କରୁନି, କେବଳ ଫ୍ୟାଟ ଜମା ହୋଇକି ରହୁଛି। ସେକେଣ୍ଡ ଷ୍ଟେଜ୍ ହେଲା NASH କିମ୍ବା ନନ୍ ଆଲକୋହଲିକ୍ ଷ୍ଟିଆଟୋ ହେପାଟାଇଟିସ୍, ଏଥିରେ ଲିଭରରେ ଫ୍ୟାଟ ବି ଜମା ହେବ ଏବଂ ଲିଭରର ସେଲ୍କୁ ଧୀରେ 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 ଡ୍ୟାମେଜ୍ ବି କରିଦେବ ଏବଂ ଲିଭରର କାମ ଧୀରେ ଧୀରେ ଆପଣଙ୍କର କମ୍ କିମ୍ବା ବନ୍ଦ ହୋଇଯିବ। ଥାର୍ଡ ଷ୍ଟେଜ୍ ଆସିଲା ଲିଭରର ଫାଇବ୍ରୋସିସ୍, ଏଇ ଯେଉଁ ଫ୍ୟାଟ ଜମା ହୋଇକି ଲିଭରର ସେଲ୍ ଗୁଡ଼ାକୁ ଖରାପ କରିଲା, ଏଇ ସେଲ୍ ଗୁଡ଼ାକ ରିଜେନେରେଟ୍ ହୋଇପାରିବେନି ଏବଂ ସେଠି ସ୍କାର ସୃଷ୍ଟି ହୋଇଯିବ। ସ୍କାରର ମାନେ ହେଲା, ଆପଣ ଦେଖିଥିବେ ଯେମିତି ଆମର ସ୍କିନ୍ରେ ଯଦି କେଉଁଠି ଖଣ୍ଡିଆ ହୋଇଗଲେ, ଯେତେବେଳେ ହିଲ୍ ହୁଏ ସେଠି ଗୋଟେ ଦାଗଟେ ରହିଯାଏ, ତ ଲିଭରରେ ବି ଏମିତି ଦାଗ ରହିଯାଏ ଯେଉଁଟା ଆମକୁ ବାହାରୁ ଦେଖାଯାଏନି, କିନ୍ତୁ ଏଇ ଦାଗ ଗୁଡ଼ା ଧୀରେ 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 ବଢ଼ି ଚାଲେ ଏବଂ ବଢ଼ିକି ଲାଷ୍ଟରେ ସିରୋସିସ୍ ଅଫ୍ ଲିଭର ଷ୍ଟେଜ୍ରେ ପହଞ୍ଚିଯାଏ। ଆପଣ ନାଁଟା ଠିକ୍ ଶୁଣିଛନ୍ତି, ସିରୋସିସ୍ ଅଫ୍ ଲିଭର କେବଳ ମଦ ପାଇଁ ହୁଏନି, ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ଡିଜିଜ୍ରେ ବି ଏଇଟା ହେଇପାରେ, ଯେଉଁଟାକି ଲିଭରକୁ ଧୀରେ ଧୀରେ ଆହୁରି ଡ୍ୟାମେଜ୍ କରିଦିଏ ଏବଂ ଲିଭରର କାମ ପୁରାପୁରି କମ୍ ହୋଇଯାଏ କିମ୍ବା ବନ୍ଦ ହୋଇଯାଏ। ତା'ପର ଷ୍ଟେଜ୍ ଆସେ, ଲିଭର ଫେଲ୍ ହୋଇପାରେ କିମ୍ବା ଲିଭରରେ କ୍ୟାନ୍ସର ହୋଇପାରେ ଏବଂ ପେସେଣ୍ଟର ଡେଥ୍ ହୋଇପାରେ। ଆମ କେସ୍ରେ ରୋହନର ଲିଭରଟା ଖରାପ ହୋଇଗଲା ଏବଂ ତାକୁ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିଲା। ତ ମୁଁ ଚାହୁଁନି ଆପଣଙ୍କୁ କାହାକୁ ଲିଭରକୁ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ୁ, ତେଣୁକରି ଏଇ ଭିଡ଼ିଓଟାକୁ ଭଲକି ଦେଖିକି ବୁଝନ୍ତୁ। ଏବେ ଆପଣ କ୍ୱେଶ୍ଚିନ୍ ପଚାରିବେ, ସାର୍ ଆମେ କେମିତି ଜାଣିବା ଆମର ଫ୍ୟାଟି ଲିଭର ଅଛି କି ନାହିଁ? ତ ଦେଖନ୍ତୁ, ମୁଁ ଯେଉଁ ଷ୍ଟେଜ୍ ଗୁଡ଼ା କହିଲି, ସେ ଷ୍ଟେଜ୍ ହିସାବରେ ଆମେ ଆଜି ସିମ୍ପଟମ୍ଟା ଡିସ୍କସ୍ କରିବା। ତ ଫାର୍ଷ୍ଟ ଷ୍ଟେଜ୍ ହେଲା ଫ୍ୟାଟି ଲିଭର। ଫ୍ୟାଟି ଲିଭରରେ କିଛି ସିମ୍ପଟମ୍ ହେବନି। ଆପଣ ଗୋଟେ ରୁଟିନ୍ ଅଲ୍ଟ୍ରାସାଉଣ୍ଡ କରିଯାଇଥିବେ, ଅଲଗା କୌଣସି କାରଣ ପାଇଁ ପେଟ ଦରଜ ହେଇଥିବ, ଗ୍ୟାଷ୍ଟ୍ରିକ୍ ହେଇଥିବ, କିଛି ଅଲଗା ପ୍ରୋବ୍ଲେମ୍ ହେଇଥିବ, ସେଥିରେ ରିପୋର୍ଟ ଆସିବ ଫ୍ୟାଟି ଲିଭର। ଆଜିକାଲି ଆପଣ ଦେଖୁଥିବେ ମ୍ୟାକ୍ସିମମ୍ ପେସେଣ୍ଟମାନଙ୍କର ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଫ୍ୟାଟି ଲିଭର ଆସୁଛି। ତ କେବଳ ଅଲ୍ଟ୍ରାସାଉଣ୍ଡରେ ଫ୍ୟାଟି ଲିଭର ଦିଶିବ, ଆମକୁ କିଛି ସିମ୍ପଟମ୍ ହେବନି। ତାପରେ ଆସିଲା NASH। ଏଇ NASH ଷ୍ଟେଜ୍ରେ ବି ଆପଣଙ୍କୁ କିଛି ସିମ୍ପଟମ୍ ହେବନି, ଅଲ୍ଟ୍ରାସାଉଣ୍ଡରେ ଫ୍ୟାଟି ଲିଭର ଦିଶିବ ଏବଂ ବ୍ଲଡ୍ ଟେଷ୍ଟରେ ଯଦି ଲିଭର ଫଙ୍କସନ୍ ଟେଷ୍ଟ କରୁଛନ୍ତି, ସେଠି ଦେଖିବେ SGOT, SGPT, ବିଲିରୁବିନ୍ ସାମାନ୍ୟ ବଢ଼ିଥିବ, ବେଶୀ ବଢ଼ିନଥିବ, ସାମାନ୍ୟ ବଢ଼ିଥିବ। ତାପରେ ଆସିଲା ଫାଇବ୍ରୋସିସ୍ ଏବଂ ସିରୋସିସ୍ ଷ୍ଟେଜ୍, ସେଥିରେ ଆପଣଙ୍କର ମାଇଲ୍ଡରୁ ନେଇକି ସିଭିଅର ସିମ୍ପଟମ୍ସ ଯାଏ ହେଇପାରେ, ଯେମିତିକି ଜଣ୍ଡିସ୍ ହେଇପାରେ, ପେସେଣ୍ଟର ଓଜନ କମିଯାଇପାରେ, ଗାଲ ଗୁଡ଼ା ଭିତରକୁ ପଶିଯାଇପାରେ, ହାତ ଗୋଡ଼ ପୁରା ପତଳା ହୋଇଯାଇଥିବ, ପେଟଟା ପାଣି ଭରିକି ଫୁଲି ଯାଇଥାଇପାରେ, ଛାତିରେ ପାଣି ଭରି ଦେଇପାରେ, ବ୍ଲଡ଼ କମିଯାଇଥାଇପାରେ, ଇତ୍ୟାଦି ନାନା ପ୍ରକାର ସିମ୍ପଟମ୍ସ ହେଇପାରେ। ଏବଂ ସେଇ ଷ୍ଟେଜ୍ରେ ବି ଯଦି ନ ରହିଲା, ତ ଲିଭର ଫେଲିଓର ହେଇକି ଲିଭରରେ କ୍ୟାନ୍ସର ହେଇପାରେ ଏବଂ ଲାଷ୍ଟରେ ପେସେଣ୍ଟର ଡେଥ୍ ବି ହେଇପାରେ। ତେଣୁ ସିମ୍ପଟମ୍ ଅର୍ଲି ଷ୍ଟେଜ୍ରେ ଆପଣ ଭାବନ୍ତୁ ହୁଏ ନାହିଁ, ତେଣୁ ଆପଣ ସିମ୍ପଟମ୍କୁ ୱେଟ୍ କରିବାର ନାହିଁ, ଆପଣଙ୍କୁ ଆଗରୁ ହିଁ ଫ୍ୟାଟି ଲିଭର ହେବାକୁ ଦେବାର ନାହିଁ। ତ
तो फैटी लिवर रु केमिति बंचिबा तो फैटी लिवर रु केमिति बंचिबा जानिबा पई फर्स्ट हमको जानिबा को पड़िबो काहे कि फैटी लिवर हुए। तो फैटी लिवर हेबार मेन कारण हला ओजन। जदि आपणकर ओजन बेसी अछि बीएमआई 25 रु बेसी अछि आपनको फैटी लिवर हेबार संभावना बहुत बेसी। तापर होउछि डायबिटीज, तापर होउछि जदि आपनकर ब्लड रे ट्राइग्लिसराइड लेवल बेसी अछि ताहेले फैटी लिवर हेबार संभावना बहुत बेसी अछि। କେତେଟା ଅଲଗା କାରଣ ବି ଅଛି, ଯେମିତି କେତେଟା ମେଡ଼ିସିନ ଯଦି ଆପଣ ଖାଉଛନ୍ତି, ଖାସ କରି ଯଦି ଆପଣ ଷ୍ଟିରଏଡ଼ ନେଉଛନ୍ତି ଲମ୍ବା ସମୟ ପାଇଁ, ବହୁତ ଲୋକ ଓଜନ ବଢ଼େଇବା ପାଇଁ, ଷ୍ଟ୍ରେଙ୍ଗଥ୍ ଆଣିବା ପାଇଁ, ଆର୍ଥ୍ରାଇଟିସ୍ ପାଇଁ, ଆସ୍ମା ପାଇଁ ଓରାଲ ଷ୍ଟିରଏଡ଼ ଟେବଲେଟ୍ ନିଅନ୍ତି। କେତେ ଲୋକ ଓରାଲ ଷ୍ଟିରଏଡ଼ ଟେବଲେଟ୍ ସେମିତି କିଣୁନାହାନ୍ତି, କିନ୍ତୁ ଇଆଡ଼ୁ ସିଆଡ଼ୁ ଯେଉଁ ଚୂରଣ ମେଡ଼ିସିନ ଗୁଡ଼ା ଆଣୁଛନ୍ତି, ଚୁରା ଗୁଡ଼ା ଆଣୁଛନ୍ତି, ଆପଣ ଯଦି ଆସ୍ଥମା ଟ୍ରିଟମେଣ୍ଟ ପାଇଁ କିମ୍ବା ନିଜର ଗଣ୍ଠି ବାତ ଟ୍ରିଟମେଣ୍ଟ ପାଇଁ ଯଦି ଚୁରା ମେଡ଼ିସିନ ଗୁଡ଼ା ଖାଉଛନ୍ତି, ବହୁତ ଲୋକ ଠକିବା ପାଇଁ ଷ୍ଟିରଏଡ଼ ମେଡ଼ିସିନକୁ ଚୁରା କରିକି ପେସେଣ୍ଟକୁ ବିକି ଦିଅନ୍ତି, ଯେଉଁଥିରେ ଆପଣଙ୍କର ଆସ୍ଥମା କିମ୍ବା ଜଏଣ୍ଟ ପେନ୍ ତ ଠିକ୍ ହେଇଯିବ, କିନ୍ତୁ ଆପଣଙ୍କର ଓଜନ ବଢ଼ିପାରେ, ଆପଣଙ୍କୁ ଡାଇବେଟିସ୍ ହେଇପାରେ, ଆପଣଙ୍କର ଲିଭର ବି ଡ୍ୟାମେଜ୍ ହେଇପାରେ। ତ ଧ୍ୟାନ ରଖନ୍ତୁ, ଯଦି ଏମିତି କୌଣସି ମେଡ଼ିସିନ ଆପଣ ଖାଉଛନ୍ତି, ଆଜି ହିଁ ଚେକ୍ କରନ୍ତୁ ଆପଣ ଷ୍ଟିରଏଡ଼ ତ ଖାଉନାହାନ୍ତି। ଅଲଗା କେତେଟା ଡିଜିଜ୍ ଯେଉଁଥିରେ ଫ୍ୟାଟି ଲିଭର ଯେମିତି ହାଇପୋଥାଇରଏଡ଼ରେ ହେଇଯିବ, ଆପଣଙ୍କର ଯଦି କୁସିଂ ସିଣ୍ଡ୍ରୋମ୍ ଅଛି ସେଥିରେ ବି ଆପଣଙ୍କୁ ଫ୍ୟାଟି ଲିଭର ହେଇପାରେ। ଯଦି ଆପଣଙ୍କର PCOD ଅଛି, ଆପଣଙ୍କୁ ଯଦି ମାଲ୍ ନ୍ୟୁଟ୍ରିସନ୍ କିମ୍ବା ଷ୍ଟାରଭେସନ୍ ହେଇଯାଇଛି, ମାନେ ଆପଣ କେଉଁ ଏମିତି ଜାଗାରେ ରହିଯାଇଛନ୍ତି ଯେଉଁଠି ଖାଇବାକୁ ପାଇନାହାନ୍ତି, ହଜି ଯାଇଛନ୍ତି, କିମ୍ବା ବହୁତ ପୁଅର ଷ୍ଟେଜ୍ରେ ଅଛନ୍ତି, ଗରିବ ଲୋକ ଅଛନ୍ତି, ଯଦି ଖାଇବାକୁ ଜମା ନ ମିଳିବ ତାହେଲେ ବି ତାଙ୍କୁ ଫ୍ୟାଟି ଲିଭର ହେଇପାରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାରଣ ଅଛି, ସଫ୍ଟ ଡ୍ରିଙ୍କ କିମ୍ବା କୋଲ୍ଡ ଡ୍ରିଙ୍କ, ଯଦି ଆପଣ କୋଲ୍ଡ ଡ୍ରିଙ୍କ ବେଶୀ ପିଉଛନ୍ତି ତାହେଲେ ବି ଆପଣଙ୍କୁ ଫ୍ୟାଟି ଲିଭର ହେବାର ସମ୍ଭାବନା ବହୁତ ବେଶୀ ଅଛି। ଏବେ ଜାଣିବା ୟାର ଡାଇଗ୍ନୋସିସ୍ କେମିତି କରିବା। ସାର୍, ଯଦି ଡାଉଟ୍ ବି କଲେ କେମିତି କନଫର୍ମ କରିବା ଫ୍ୟାଟି ଲିଭର ଅଛି କି ନାହିଁ, ଆଉ ଫ୍ୟାଟି ଲିଭର ଯଦି ଅଛି କେଉଁ ଷ୍ଟେଜ୍ର ଅଛି, ତ ତା ପାଇଁ କେତେଟା ଟେଷ୍ଟ ଅଛି, ଯେମିତି ଆଗରୁ ବି କହିଛି ପେଟର ଅଲ୍ଟ୍ରାସାଉଣ୍ଡ କରିପାରିବା, ପେଟର CT ସ୍କ୍ୟାନ୍ କରିପାରିବା, ଗୋଟେ ଇଲାଷ୍ଟୋଗ୍ରାଫି କିମ୍ବା ଫାଇବ୍ରୋ ସ୍କ୍ୟାନ୍ ହୁଏ ଲିଭର ତାକୁ କରିପାରିବା, ଲିଭର MRI ସ୍ପେକ୍ଟ୍ରୋସ୍କୋପି କରିପାରିବା, ଏବଂ କନଫର୍ମ ଜାଣିବା ପାଇଁ ଲିଭରର ବାୟୋପ୍ସି ବି ଆମେ କରିକି ଦେଖିପାରିବା। ଏବେ ଜାଣିଗଲେ କି ଜଣା ତ ପଡ଼ିଗଲା ସାର୍ ଫ୍ୟାଟି ଲିଭର କ'ଣ, ଏଟା ଲିଭରକୁ କ'ଣ କରିପାରେ, କେମିତି ତାକୁ ଚିହ୍ନଟ କରିବା ଏବଂ କେମିତି ତାକୁ କନଫର୍ମ କରିବା। ଏବେ କୁହନ୍ତୁ ସାର୍, ବଞ୍ଚିବା କେମିତି, ଆମକୁ କ'ଣ କଲେ ଫ୍ୟାଟି ଲିଭର ହେବ ନାହିଁ। ତ ଯେମିତି ମୁଁ ଆପଣଙ୍କୁ କାରଣ ଗୁଡ଼ା କହିଲି, ଯେଉଁ ଯେଉଁ କାରଣ କହିଲି, ଯଦି ସେ କାରଣରୁ ଆପଣ ବଞ୍ଚିପାରିଲେ ତାହେଲେ ଫ୍ୟାଟି ଲିଭର ହେବନି। ତ ଫାର୍ଷ୍ଟ ହେଲା ଓଜନ। ଆପଣ ଆଜି ହିଁ ଗୋଟେ BMI କାଲକୁଲେଟର ଆପ୍ ଆଣ୍ଡ୍ରଏଡ଼ କିମ୍ବା ଆପଲ୍ ଆଇଷ୍ଟୋର୍ରୁ ନିଜ ମୋବାଇଲରେ ଡାଉନଲୋଡ଼ କରନ୍ତୁ, ଦେଖନ୍ତୁ ଆପଣଙ୍କର BMI କେତେ ଅଛି। ଯଦି BMI 20-25 ଭିତରେ ଅଛି ତାହେଲେ ତ ଭଲ କଥା, ଯଦି ତାଠୁ ବେଶୀ ଅଛି ତାହେଲେ ଆପଣ ଡେଞ୍ଜର ଜୋନ୍ରେ ଅଛନ୍ତି। ଏବେ ହିଁ ଯାଇକି ନିଜ ଡକ୍ଟରକୁ କନସଲ୍ଟ କରନ୍ତୁ ଏବଂ ସିରିୟସ୍ଲି ୱେଟ୍ ଲସ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଏମିତି ମଜାରେ କି ଯାଇକି 2 କ୍ୱେଶ୍ଚିନ୍ ପଚାରିଦେଲେ କି ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ଆପଣ କେବେ ବି ଓଜନ କମ୍ କରିପାରିବେ ନାହିଁ। ନିଜ ଡକ୍ଟର ସାଙ୍ଗରେ କନସଲ୍ଟ କରନ୍ତୁ, ରେଗୁଲାର ଟଚ୍ରେ ରୁହନ୍ତୁ, ନିଜର ଓଜନଟା କମ୍ କରନ୍ତୁ। 2 ନମ୍ବର ଜିନିଷ ହେଲା କେମିତି ଆପଣଙ୍କୁ ଡାଇବେଟିସ୍ ହେବ ନାହିଁ। ତା ପାଇଁ ଅଲରେଡ଼ି ମୋର ଭିଡ଼ିଓ ୟୁଟ୍ୟୁବ୍ରେ ଆଭେଲେବଲ୍ ଅଛି, ଓଡ଼ିଆ ଏବଂ ହିନ୍ଦୀରେ ଆପଣ ଯାଇକି ଦେଖିପାରିବେ। ଡାଇବେଟିସ୍ରୁ କେମିତି ବଞ୍ଚିପାରିବେ ସେଇଟା ଆପଣ କରିବେ। ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଡାଏଟ୍। ଡାଏଟ୍ରେ ଫ୍ୟାଟ୍, ସେଚୁରେଟେଡ଼୍ ଫ୍ୟାଟ୍, ଟ୍ରାନ୍ସ ଫ୍ୟାଟ୍ କମ୍ କରନ୍ତୁ ଏବଂ ଫାଇବର ଖାନା ଆଉ ଭେଜିଟେରିଆନ୍ ଖାନା, ଫ୍ରୁଟ୍ସ ବଢ଼ାନ୍ତୁ। ଯଦି ଆପଣ ଡାଏଟ୍ ବିଷୟରେ ବେଶୀ ଜାଣିବାକୁ ଚାହୁଁଛନ୍ତି ଫ୍ୟାଟି ଲିଭରରେ, ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ବନେଇବି। ଆପଣ ଯଦି ଏଇ ଭିଡ଼ିଓଟାକୁ ପସନ୍ଦ କରୁଛନ୍ତି, ଯଦି କମେଣ୍ଟରେ ଲେଖୁଛନ୍ତି କି ମୋତେ ଡାଏଟ୍ର ଭିଡ଼ିଓ ଦରକାର, ତାହେଲେ ହିଁ ମୁଁ ଡାଏଟ୍ର ଭିଡ଼ିଓ ବନେଇକି ଆପଣଙ୍କ ପାଖରେ ଆଣିବି। ଆପଣ ଦେଖିକି ଜାଣିପାରିବେ କ'ଣ କ'ଣ ଜିନିଷ ଖାଇବା କଥା, କ'ଣ ଖାଇବା କଥା ନୁହଁ ଫ୍ୟାଟି ଲିଭରକୁ ଠିକ୍ କରିବା ପାଇଁ। ତ ଏଇଟା ହେଲା କେମିତି ଆମେ ଫ୍ୟାଟି ଲିଭରରୁ ବଞ୍ଚିପାରିବା। ଯଦି ଫ୍ୟାଟି ଲିଭର ହେଇଯାଇଛି ଠିକ୍ କେମିତି କରିବା, ତ ଏଗେନ୍ ସେମ୍ ଯେଉଁ ପ୍ରିଭେଣ୍ଟିଭ୍ ମେଜର୍ ମୁଁ ବତେଇଛି ତାକୁ ଆପଣଙ୍କୁ ଫ୍ୟାଟି ଲିଭର ଫାର୍ଷ୍ଟ ଦିଶିଲା ମାନେ ଆରମ୍ଭ କରିବାର ଅଛି। ଆପଣଙ୍କୁ ଓଜନ କମ୍ କରିବାର ଅଛି, ନିଜ ଡାଇବେଟିସ୍ କଣ୍ଟ୍ରୋଲରେ ରଖିବାର ଅଛି, ଟ୍ରାଇଗ୍ଲିସରାଇଡ଼ ଲେଭେଲ୍ କଣ୍ଟ୍ରୋଲରେ ରଖିବାର ଅଛି, ଡାଏଟ୍ ଯେମିତି ମୁଁ ବତେଇଲି ସେମିତି କରିବାର ଅଛି, ଡେଲି ଆପଣଙ୍କୁ ଏକ୍ସରସାଇଜ୍ କରିବାର ଅଛି। ଏକ୍ସରସାଇଜ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି ଲିଭରରୁ ଫ୍ୟାଟ୍ କାଢ଼ିବା ପାଇଁ। ଆପଣ ଯେତେ ବ୍ୟାୟାମ କରିବେ ସେତେ ଆପଣଙ୍କ ଲିଭରରୁ ଫ୍ୟାଟ୍ଟା ବାହାରିବ। କେତେଟା ମେଡ଼ିସିନ୍ ବି ଆଭେଲେବଲ୍ ଅଛି, ଯେମିତି ଭିଟାମିନ୍ ଇ ଅଛି, ଡାଇବେଟିସ୍ ପେସେଣ୍ଟମାନଙ୍କର ଗୋଟେ ମେଡ଼ିସିନ୍ ଅଛି, ସେଇଟାକୁ ଖାଇଲେ ବି ଫ୍ୟାଟି ଲିଭର କମେ। ୟୁବିଟିକ୍ ଏସିଡ୍ ଅଛି, UCDA ବୋଲି ମେଡ଼ିସିନ୍ ଅଛି, କିନ୍ତୁ ଏଇଟା ସବୁ ଡକ୍ଟର ପ୍ରେସ୍କ୍ରିପ୍ସନ୍ରେ ହିଁ ଆପଣ ଖାଇପାରିବେ। ନିଜେ କିଣିକି ଖାଇଲେ ଆପଣଙ୍କୁ
ପ୍ରୋବ୍ଲେମ୍ ହେଇପାରେ, ସାଇଡ୍ ଇଫେକ୍ଟ ହେଇପାରେ, ଆପଣଙ୍କର ଜୀବନ ବି ଯାଇପାରେ। ତ ନିଜ ହିସାବରେ ମେଡ଼ିସିନ୍ କେବେ ବି ନେବେନି, ଡକ୍ଟର କନ୍ସଲ୍ଟ କରିକି ହିଁ ଏଇ ମେଡ଼ିସିନ୍ ଗୁଡ଼ା ନେବେ। ଯଦି ଆପଣଙ୍କ ଲିଭର ଏକ୍ସଟ୍ରିମ୍ ଷ୍ଟେଜ୍କୁ ପଳେଇଛି, ତାହେଲେ ଆପଣଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ବି କରିବାକୁ ପଡ଼ିପାରେ, ଯେଉଁଟା ମୋ ପେସେଣ୍ଟ ରୋହନ କେସ୍ରେ ଆମକୁ କରିବାକୁ ପଡ଼ିଥିଲା। ତ ଆଜିର ଭିଡ଼ିଓରେ ଆପଣ ସବୁ କିଛି ଜାଣିଲେ ଫ୍ୟାଟି ଲିଭର ବିଷୟରେ। ଆପଣ ଏଇଟା ବି ଜାଣିଲେ କେମିତି ମଦ ନ ପିଇକି ବି ଆପଣଙ୍କର ଲିଭର ଖରାପ ହେଇପାରେ ଏବଂ ଆପଣଙ୍କୁ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବାକୁ ବି ପଡ଼ିପାରେ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଆପଣ କିଛି ନୂଆ ଜିନିଷ ଶିଖିପାରିଥିବେ। ଯଦି ଆପଣ ଏମିତି ଲାଗୁଛି, ତାହେଲେ ଭିଡ଼ିଓଟାକୁ ନିଶ୍ଚୟ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗରେ ସେୟାର କରିବେ। ହଁ, ଆଉ ଯଦି ଆପଣଙ୍କୁ ଡାଏଟ୍ର ଭିଡ଼ିଓ ଦରକାର, ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ, ମୁଁ ଡାଏଟ୍ର ଭିଡ଼ିଓ ନିଶ୍ଚୟ ବନେଇକି ଦେବି। ତ ଆଜିର ଭିଡ଼ିଓ ପାଇଁ ଏତିକି, ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।